एते दिन है मिनी ब्लॉग पोस्ट करिपारु हृदय सरी। ଏହି ଘଟଣାଟି ଗତ 12 ତାରିଖ ଦିନ ସନ୍ଧ୍ୟାର ଏମିତିଆ ବର୍ଷା ଯେ ଛାତ ପାଣି ସବୁ ଓଭରଫ୍ଲୋ ହେଇକିନା ଆସିକି ଘର ସବୁଆଡ଼େ ପଶିଗଲା। ଦି ଜଣ ଯାକ ଓଳେଇ ଓଳେଇ ଅଣ୍ଟା ପିଠି ପଡ଼ିଗଲା। ରାତି ସାରା ଲାଇନ୍ ଆସିନଥିଲା। ତା ପରଦିନ ସକାଳେ ଘର ଝଡ଼ାଝଡ଼ି କରିକିନା ଗାଧୁଆ ପାଧୁଆ ସାରିକି ବାହାରି ପଡ଼ିଲୁ 3 ଜଣ ଯାକ ଯିବା ପାଇଁ ଗୋଟେ ଜାଗାକୁ। ଗଲାବେଳେ ମାଙ୍କ ମନ୍ଦିର ପଡ଼ିଲା, ସେଠି ଟିକେ ଦର୍ଶନ କରିଦେଲୁ। ମୋ ପୁଅକୁ ମମି ପାଖରେ ଛାଡ଼ି ଦେଇକି ଆମେ 2 ଜଣ ଯାକ ଗଲୁ ଭାରି। ସେଠୁ ଆମକୁ ଆସିକି ମୋ ସାନ ଦିଅର ମୋ 2 ଭଣଜା ଆମକୁ ଜଏନ୍ କଲେ। ଆମକୁ ସେ ଜାଗାକୁ ମିଶିକି ଯିବାର ଥିଲା, ସେଥିଲାଗି ସମସ୍ତେ ଏକାଠି ହେଇକିନା ଗଲୁ ଭାରି। ବାହାରର ସବୁ ସୁନ୍ଦର ନଜାରା ଦେଖି ଦେଖି ଯାଇକି ପହଞ୍ଚି ଗଲୁ ଫାଇନାଲି ଆମ ଡେଷ୍ଟିନେସନରେ। ବାହାରେ ସବୁ ତାଙ୍କର କେତେ ସୁନ୍ଦର ସୁନ୍ଦର ଫୁଲ ଲଗେଇଥିଲେ, ଦେଖି ଦେଖି ଯାଇକି ପହଞ୍ଚି ଗଲୁ ଏସଏନସିଓ ରିସର୍ଟ ଆଣ୍ଡ ୱାଟର ପାର୍କରେ। ସେଠି 12 ତାରିଖରୁ 17 ତାରିଖ ତାଙ୍କର ରଜ ମହୋତ୍ସବ ଥିଲା। ଏଇଠି ତାଙ୍କର ଟିକେଟ କାଉଣ୍ଟରଟି ଥିଲା, ଯୋଉଠି ଲୋକମାନେ ଭିଡ଼ ହେଇଥିଲେ ଟିକେଟ ନେବା ପାଇଁ। ଆମେ ଆମର ଟିକେଟ ନେଇକିନା ସବୁ ହାତରେ ଏଇ ପ୍ରକାରର କିଛି ବ୍ୟାଣ୍ଡ ଗୁଡେଇକି ପଳେଇ ଆସିଥିଲୁ ଭିତରକୁ। ଭିତରେ ଏଣ୍ଟ୍ରି କଲା ବେଳକୁ ଦେଖିଲୁ ଯେ ଏଠି ଗେଷ୍ଟ ମାନଙ୍କୁ ୱେଲକମ କରିବା ପାଇଁ ଏଠି ବ୍ୟାଣ୍ଡ ବଜା ବଜା ହଉଥିଲା। ଏଟା କିଛି ନୂଆ ଥିଲା ଆଉ ବହୁତ ଆମେ ଏନ୍ଜୟ ବି କଲୁ। ରେଜର୍ଟରେ ସୁନ୍ଦର ପାର୍କଟିଏ ଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇଠି ମହାଦେବଙ୍କର ଏଇ ଆଦିଯୋଗୀ ଷ୍ଟାଚୁ ଦେଖିକି ବହୁତ ଖୁସି ଲାଗିଲା। ସବୁ ଭେରାଇଟିର ଜାନବର ମାନଙ୍କର ଏଠି ଷ୍ଟାଚୁ ସବୁ ଥିଲା। ମୁଁ ଆଉ ମୋ ଭଣଜା ମିଶିକି ଟିକେ ଝୁଲାଝୁଲି ଦେଲୁ। ସେଠୁ ସମସ୍ତେ ଗଲେ ଭାରି ଫଟୋ ସୁଟ୍ କରି, ଯିଏ ଯେମିତି ଯୋଉଠି ପାରିଲେ ସବୁ ଫଟୋ ଉଠେଇଲେ। ତାପରେ ମୋ ସାନ ଭଣଜା ଏଠି ତାଙ୍କର ଗୋଟେ ଷ୍ଟଣ୍ଟ ଦେଖେଇଦେଲେ। ତାପରେ ଗୋଟେ ସୁନ୍ଦର ଷ୍ଟାଚୁ ଉପରେ ନଜର ପଡ଼ିଲା, ତ ସେଠିକି ସମସ୍ତେ ପଳେଇଲେ ଫଟୋ ଉଠେଇବା ପାଇଁ। ଫେଟି ଫଟୋ ଉଠେଇ ସାରିଲା ପରେ ମୋ ବଡ଼ ଭଣଜା ଏଠି ତାଙ୍କର ଆର୍ମି ଟ୍ରେନିଂ ପୂରଣ କରିଦେଲେ। ସେଠି ପିଲାମାନେ ଆକ୍ଟିଭିଟି କରିବା ପାଇଁ ବହୁତ ପ୍ରକାରର ସବୁ ଥିଲା ଜିନିଷ। ଛୋଟ ପିଲାଙ୍କର ବଡ଼ ପିଲାଙ୍କର ସବୁ ପ୍ରକାରର ଆକ୍ଟିଭିଟି କରିବା ପାଇଁ ଜିନିଷ ଥିଲା। ଫାଷ୍ଟ ଏଣ୍ଟ୍ରି କରୁ କରୁ ୱେଲକମ ଡ୍ରିଙ୍କ ଦିଆ ହେଇଥିଲା, ଆଣିକି ଟିକେ ପିଇଦେଲୁ। ପାର୍କରେ ଆମେ କ'ଣ କଲୁ, ଆମ ସହିତ ଟ୍ରାଜେଡି ଇନସିଡେଣ୍ଟ କ'ଣ ହେଲା ଦେଖିବେ ମୋର ନେକ୍ସଟ ବ୍ଲଗ।